ବଲାଙ୍ଗୀର ଜିଲ୍ଲା ବଙ୍କମୁଣ୍ଡା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ସ୍ୱାଧୀନତାକୁ ଅନେକ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅନେକ ଗାଁରେ ବ୍ରିଜ ନଥିବାରୁ ସମସ୍ୟା ଭୋଗୁଛନ୍ତି ଏଠାରେ ଥିବା ଝଲପ, ଗନ୍ଧର୍ଲା ଓ ଜାମଖୁଣ୍ଟା ପଞ୍ଚାୟତବାସୀ। ମମିଆ, ତୁର୍କେଲା, ଉନ୍ଦେର ନଦୀରେ ବ୍ରିଜ ନିର୍ମାଣ କରିବା ପାଇଁ ବିଭିନ୍ନ ସମୟରେ ପ୍ରଶାସନଠାରୁ ଜନପ୍ରତିନିଧି ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଏ ଦିଗରେ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଜରୁରୀ ପରିସ୍ଥିତିରେ ଲୋକ ମେଡିକାଲ ଯିବା ହେଉ କି ବର୍ଷା ଦିନେ ଗାଁ ବାହାରକୁ ଲୋକଙ୍କ ପାଇଁ ଯିବା ଆସିବା ସମ୍ଭବ ହେଉନାହିଁ। ଆମର ଯିବା ଆସିବା ଲାଗି ରାୟପୁର ଯିମୁ କି ଖରିଆର ଯିମୁ କି ଭାନିପାଟନା ଯିମୁ, ଆମକ ପିଲା ଛୁଆମାନେ କଲେଜ ଫଲେଜ ଯାଉଛନ୍, ଆର୍ କୌଣସି ପ୍ରକାର ଆମର ସୁବିଧା ଏ ରାସ୍ତା ନେଇ ହେଇପାରୁଛି। ଆମେ ବ୍ରିଜଟିଏ ହେଲେ ଏଇନେ ଖୁବ ଖୁସିର କଥା ବୋଲିକରି ଆମେ ଭାବୁଛୁ। ବ୍ରିଜ ନେଇ ହେଲେ ଆମେ କୌଣସି ଲୋକ ଭୋଟ ନେଇ ଦଉଁ, ତୁରେକେଲା ମମିଆ ବେଶୀ ଅସୁବିଧା ହେଉଛେ, ରାସ୍ତା ନଦୀ ଆସିଲେ ବିଲେ ଆମେ ଚାଲି ଯାଇ ନେଇ ପାର୍ବା, ବଡ଼ି ଆସିଲେ ବିଲେ ରାସ୍ତା ହେଲେ ନଦୀ ବନ୍ଧା ହେଲେ ଯାଇକରି ଆମେ ଭୋଟ ଦେମା। ତିନି ଗୋଟି ପଞ୍ଚାୟତରେ ହଜାର ହଜାର ଭୋଟର ଅଛନ୍ତି। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ, 5 ସଚିବ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି। ବ୍ରିଜ ନିର୍ମାଣ ଦାବି ନେଇ 30 କିଲୋମିଟର ପଦଯାତ୍ରା କରି ବଙ୍ଗମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଯଥାଶୀଘ୍ର ଏହାର ସମାଧାନ କରାନଗଲେ ମତଦାତା ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଇଆଡ଼େ ସେନ ଆସୁଛେ ନଦୀ ପାର ହେଇ ପାର୍ମୁ କେ ଆମେ ଲେଡ଼ିଜ୍ ଲୋକମାନେ, ଆମର ମୋର ତ ଚୁଡ଼ି ନାହିଁ, ମୋର ପୁଅମାନେ ଛୋଟ ଛୋଟ ଅଛନ୍, ଆମର ଜମିନ ଭଟା ସିଆଡ଼କେ ଅଛେ, ଆମେ କମିନି ଗଲେ ଚଲି ପାରୁ ନାହିଁ, ହଁ ଭୁକା ଶୁଇମ କେ, ଆମକେ ତ ଚାଷୀ ଭାଇ, ଆମକେ ବିରି ଛଉ। ଆମର ଇ ଯେନ୍ ବ୍ରିଜ ହେବା, ଉନ୍ଦେର ନଦୀ ବ୍ରିଜ ହେଇଗଲା, ତୁରେକେଲା ମମିଆ ବ୍ରିଜ ଯଦି ହେଇଗଲା ବୋଇଲେ ଆମେ ସେଟା କଣ୍ଟା ବାଞ୍ଜିରୁ ଧର୍ମଗଡ଼କେ କନେକ୍ଟିଭିଟି କରୁଛେ, ଯେନ୍ଟାକି ଆମେ ଧନ୍ଦା ପାଣି କର୍ମୁ, ଯେନ୍ଟାକି ବିଜନେସ୍ ପାଣି କରିପାର୍ମୁ, 2 ପଇସା ରୋଜଗାର ପାଇପାର୍ମୁ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସୁବିଧା ହେଇପାର୍ବା। ଆଉ ଯେନ୍ଟା ରହିଲା ଆମର 3 ପଞ୍ଚାୟତ, ଯେନ୍ଟାକି ଆମର ଗନ୍ଧର୍ଲା, ଜାମଖୁଣ୍ଟା, ଝଲପ, ଭେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇକି କନେକ୍ଟିଭିଟି ହେଇପାର୍ବା। କନେକ୍ଟିଭିଟି ନେଇ ହେବା ଯୋଗୁଁ ଆମେ ହେଲା ବଲାଙ୍ଗୀର ଜିଲ୍ଲାର ଲାଷ୍ଟ ପୋଜିସନ୍ରେ ରହିଛୁ। 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅଛେ ଏବଂ ଆମର ବ୍ରିଜ ରାଜ୍ୟ ସରକାର ଅନୁମୋଦନ ନେଇକରି ତାର୍ ଦ୍ୱାରା ଆମେ ଆଗାମୀ ଯେନ୍ ଆମର 20 ମାନେ 20 ମଇରେ ଯେନ୍ ନିର୍ବାଚନ ଅଛେ ସେଟାକେ ଆମେ 3 ପଞ୍ଚାୟତ ଲୋକ ଭୋଟ ବର୍ଜନ କର୍ମୁ। ନିର୍ବାଚନ ପୂର୍ବରୁ ବ୍ରିଜ ନିର୍ମାଣ ନକଲେ ଭୋଟ ବର୍ଜନ କରିବେ 3 ପଞ୍ଚାୟତବାସୀ। ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।